ଯଦି ଆପଣଙ୍କର ଅରୁଆ ଭାତ ଖାଇବା ପାଇଁକା ଇଚ୍ଛା ନଥିବ, ତାହେଲେ ଏମିତି ବନାନ୍ତୁ, ପାଟିକି ବହୁତ ଟେଷ୍ଟ ଲାଗିବ। ଛୁଆଠୁ ବୁଢ଼ା ସମସ୍ତେ ଖାଇବେ। ଦେଖନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ସବୁ ନେଇଛି। ଏଠି ଆଳୁ, କଖାରୁ, ସୋଲା ଡାଲି ଆଉ ମୁଗ ଡାଲି, ଜିରା, ଅଦା, ତେଜପତ୍ର, ଗାଜର, ବିନ୍ ଆଉ ଗୁଡ଼ ନେଇଛି। ଏଠି ମୁଁ ଅରୁଆ ଚାଉଳକୁ ଧୋଇକି ନେଇଯାଇଛି ଆଉ ଏଠି କୋରା ନଡ଼ିଆ ନେଇଯାଇଛି। ଆଉ ତା ସାଙ୍ଗେ କେବଳ ଲୁଣ ଆଉ ଗୁଆ ଘିଅ ପଡ଼ିବ, ଆଉ କିଛି ବି ପଡ଼ିବନି। ଆଉ ତାକୁ ବନେଇବା ପାଇଁକା ମୁଁ ଏଠି ପାତ୍ରରେ ଗୋଟେ ପାଣି ବସାଇ ଦେଇଛି। ପାଣି ଫୁଟିଲା ଭିତରେ ଚାଲନ୍ତୁ ଆମେ ଆକୁ ରେଡ଼ି କରିବା। ଗୋଟେ ଜାଗାରେ ବେଲା ହେଉ କି ତସଲା ହେଉ, ଆପଣ ଯେଉଁଟା ସୁବିଧା ହେବ, ସେଥିରେ ନଡ଼ିଆକୁ ପକାଇଦେବେ। ଆଉ ସବୁ ଯେଉଁ ରଖିଛି ମୁଁ, ସବୁ ସେଇଥିରେ ଢାଳିବେ। ଏକାଠି ସବୁ ଢାଳିବେ, କିନ୍ତୁ କିଛି ବି ଅଲଗା ରଖିବେନି, ସବୁ ଗୋଟିଏ ଜାଗାରେ ଢାଳିବେ। ଆଉ ସ୍ୱାଦ ଅନୁଯାୟୀ ଆପଣ ଯେତିକି ଲୁଣ ପକାଇବା କଥା ସେତିକି ଲୁଣ ପକାଇବେ। ଆଉ ଲୁଣ ପକାଇକି ତାକୁ ଭଲସେ ଗୋଳେଇବେ, ଯେତେବେଳେ ସେ ସବୁତକ ମିଶିବ ତା ଦେହକୁ, ତା ଦେହ ମିଶିବା ପର୍ଯ୍ୟନ୍ତ ତାକୁ ଭଲସେ ହାତରେ ହେଉ କି ଡାଲି ଚଟୁରେ ହେଉ, ଯେଉଁଥିରେ ହେଉ, ତାକୁ ଭଲସେ ତାକୁ ଗୋଳେଇବେ ଆଉ ମିଶିବା ପର୍ଯ୍ୟନ୍ତ ଗୋଳଉଥିବେ। ଯେତେବେଳେ ଭଲସେ ଗୋଳି ହେଇଯିବ, ଜାଣିବେ ଯେ ଏବେ ଭଲସେ ଗୋଳି ହେଇଗଲା, ଜାଣିବେ ଯେ ଏଇଟା ପରଫେକ୍ଟ ବର୍ତ୍ତମାନ ହେଲା। ତା ବାସ୍ନାଟା ଗୋଟେ ଅଲଗା ପ୍ରକାର ଆସିବ, ଏତେ ସୁନ୍ଦର ବାସ୍ନା ହେବ, ସେତେବେଳେ ଜାଣିଯିବେ ଆପଣ ଏବେ ଆମର ହେଇଗଲା। ଦେଖନ୍ତୁ, ମୁଁ ବଢ଼ିଆ ବାଗେଇକି ଗୋଳଉଛି ଆଉ ଗୋଳିଆଟା ପୁରା ଏବେ କମ୍ପ୍ଲିଟ୍ ହେଲା। ବାସ୍ନା ବି ବାହାରିଲାଣି, ଏତେ ସୁନ୍ଦର ବାସ୍ନା ଆସିବ ସେଥିରୁ। ଆପଣ ବନେଇବେ ଯେତେବେଳେ ଜାଣିବେ। ଆଉ ଏପଟେ ବି ମୋର ପାଣି ଫୁଟିଲାଣି, ତେଣୁକରି ଆମେ ପାଣି ସବୁ ଏବେ ଦେଇଦେବା। ଅଳ୍ପ ଅଳ୍ପ କି ଦେବେ ପାଣିଟା। ଗରମ ପାଣିଟା ଯଦି ଛିଟିବ, ଆଉ କିଛି ନାହିଁ, ତାକୁ ଛାଡ଼ିଦେବେ ଫୁଟିବା ପାଇଁ। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ତା ଉପରେ ଖାଲି ଗୁଆ ଘିଅଟାକୁ ଦେଇକି ଗାର୍ନିସିଂ କରିବେ। ଆ ସହିତ କିଛି ଖାଇବା ଦରକାର ନାହିଁ। ତା ଉପରେ ଟିକେ ଘିଅ ଦେଇକି ତାକୁ କରଚୁଲି ଟିକେ ତଳ ଉପର କରିଦେବେ। ଆଉ ଆ ସାଙ୍ଗେ ଦହି ହିଁ ଭଲ ଲାଗିବ, ଆଉ କିଛି ଭଲ ଲାଗିବନି। ଦେଖନ୍ତୁ, ଏବେ ପ୍ଲେଟ୍ଟା ମୁଁ ସଜା ଦେଇଛି ଦହି ଆଉ ଏଠି ମୁଁ ଗୋଟେ ତରକାରୀଟେ କରିଥିଲି। ଆଉ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିବେ।